ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଚିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏନଦର ମିନି ବ୍ଲଗ୍କୁ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ମୁଁ ତାଳଚେର ଆସିଛି ବୁଲିବା ପାଇଁ। ତ ଆଜି ଆମେ ସମସ୍ତେ ବାହାରିଲୁ ତାଳଚେରର ଫେମସ୍ ମନ୍ଦିର ମା ହେଙ୍ଗୁଳା ମନ୍ଦିର। ତ ଏଠି ହେଙ୍ଗୁଳା ମନ୍ଦିର ଯିବା ରାସ୍ତାରେ ଏଠି ଦେଖିଲି କି ମାନେ କୋଇଲାରୁ ଧୂଆଁ କାହିଁ ବାହାରୁଛି। ନାନୀକୁ ପଚାରିଲି ତ ନାନୀ କହିଲା କି କୋଇଲାକୁ କୋଇଲା ବାଜିଲେ ନିଆଁ ବାହାରିଯାଏ, ତ ଧୂଆଁ ବାହାରୁଛି। ଆଉ ତ ସାଙ୍ଗମାନେ, କିଏ ଜାଣିଛ କୋଇଲାରୁ କୋଇଲା ନିଆଁ ବାହାରେ ବୋଲି, ଆପଣମାନେ ନିହାତି ଜଣେଇବେ। ତ ଫାଇନାଲି ଏଠି ଆମେ ପହଞ୍ଚିଗଲୁ ମନ୍ଦିର। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ, ତାପରେ ଏଇଟା ହେଉଛି ମନ୍ଦିରର ଭିତର ପଟ। ଭିତର ପଟଟା ବି ବହୁତ ସୁନ୍ଦର ହେଇଥିଲା। କାମ ମଧ୍ୟ ଚାଲିଥିଲା, କାମ ଫିନିଶ୍ ହେଇନଥିଲା, ହେଲେ ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ମନ୍ଦିରଟା ବି ମଧ୍ୟ ବହୁତ ବଡ଼ ଥିଲା। ଏଇଟା ହେଉଛି ତାଳଚେର ଫେମସ୍ ମନ୍ଦିର। ତାପରେ ଏଇଟା ହେଉଛି ମନ୍ଦିରର ଭିତର ପଟ। ଏଠାରେ ଶିବ ଠାକୁର ଆଉ ହନୁମାନ ଠାକୁର ମଧ୍ୟ ପୂଜା ପାଆନ୍ତି। ଇଏ ହେଉଛନ୍ତି ମା ହିଙ୍ଗୁଳା। ତ ଏଠି ଆମେ ପୂଜା ସାରିକି ରିଟର୍ଣ୍ଣ କରିବା ଟାଇମ୍ରେ ବାଟରେ ଏଠି ପଡ଼େ ମାଆଙ୍କର ବଡ଼ ଭଉଣୀ। ମାନେ ଯେଉଁଦିନ ଆମେ ହିଙ୍ଗୁଳା ମନ୍ଦିରକୁ ପୂଜା ନେଇକି ଆସିଥାଉ, ସେଇଦିନ ମାନେ ମନ୍ଦିର ମାଆଙ୍କର ବଡ଼ ଭଉଣୀଙ୍କୁ ପୂଜା ମଧ୍ୟ ଦିଆଯାଏ। ଏଇଟା ହେଉଛି ନିହାତି ବାଧ୍ୟତାମୂଳକ। ଏଇଟା କାହିଁକି ବାଧ୍ୟତାମୂଳକ ମୁଁ ଜାଣିନାହିଁ। ତ ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟରେ ଜଣାଇବେ। ତାର ଏହାର ପରିବେଶ ମାନେ ବହୁତ ହି ସୁନ୍ଦର ଥିଲା। ଏଇଟା ହେଉଛି ମନ୍ଦିରର ପଛପଟ, ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ଟିକେ ରାସ୍ତାରେ ଏଇଠି ଓହ୍ଲେଇଥିଲୁ। ଓହ୍ଲେଇକି କୋଇଲା ଖଣି ଦେଖିବା ପାଇଁ ଯିବେ ବୋଲି ଓହ୍ଲେଇଥିଲୁ। ଓହ୍ଲେଇ ସାରିଲା ପରେ ଆମେ ଟିକେ ଏଇଠି ଆମର ଭିଡ଼ିଓ କରିନେଇଥିଲୁ। ତାପରେ କୋଇଲା ଖଣିଟା ବହୁତ ହି ସୁନ୍ଦର ହେଇଥିଲା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ବହୁତ ଛୋଟ ଛୋଟ ଦେଖାଯାଉଥିଲା, ମାନେ ବହୁତ ଗଭୀର ଥିଲା ଏଇଟା, ବହୁତ ଛୋଟ ଛୋଟ ଲାଗୁଥିଲା। ଯାହା ବି ଗୋଟେ ଆମେ ଦେଖି ସାରିଲା ପରେ ଆମେ ଗୋଟେ ରାତି ସେଠି ରହିକି ପୁଣି ଘରକୁ ରିଟର୍ଣ୍ଣ କଲୁ। ବାଏ।